ଆଜି ଦିନର ସବୁଠାରୁ ବଡ଼ ଖବର ଭାଙ୍ଗୁଛି ପୁରା ମନ୍ତ୍ରିମଣ୍ଡଳ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଜଣକ ପରେ ଜଣେ ମନ୍ତ୍ରୀ ଇସ୍ତଫା ଦେଉଛନ୍ତି। ଖାଲି ମନ୍ତ୍ରୀ ନୁହନ୍ତି, ଇତିମଧ୍ୟରେ ବାଚସ୍ପତି ମଧ୍ୟ ଇସ୍ତଫା ଦେଇସାରିଲେଣି। ଶୁଣିବାକୁ ମିଳୁଛି ପୁରା ମନ୍ତ୍ରିମଣ୍ଡଳ ଭାଙ୍ଗିବ, ଆଉ ସମ୍ପୂର୍ଣ୍ଣ ନୂଆ ଟିମ୍ରେ କାମ କରିବେ ମୁଖ୍ୟମନ୍ତ୍ରୀ। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନୂଆ ତଥା ସମ୍ଭାବ୍ୟ ମନ୍ତ୍ରୀମାନଙ୍କ ନାଁ ଚର୍ଚ୍ଚା ହେଉଛି। ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ଲତିକା ପ୍ରଧାନ, ପ୍ରତାପ ଦେବ, ସୂର୍ଯ୍ୟ ନାରାୟଣ ପାତ୍ର, ବଦ୍ରିନାରାୟଣ ପାତ୍ର, ପ୍ରଦୀପ ଅମାତ, ବାସନ୍ତୀ ହେମ୍ରମ, ଅଶ୍ୱିନୀ ପାତ୍ର ପ୍ରମୁଖ ସମ୍ଭାବ୍ୟ ତାଲିକାରେ ରହିଥିବା ଚର୍ଚ୍ଚା ହେଉଛି। ବହୁ ଅଭିଜ୍ଞ ଏବଂ ପୁରୁଖା ନେତାଙ୍କୁ ମଧ୍ୟ ଆଉଟ୍ କରିବାକୁ ଯୋଜନା କରାଯାଇଛି। ତାଙ୍କ ସ୍ଥାନରେ ନବାଗତମାନେ ସ୍ଥାନ ପାଇପାରନ୍ତି, କିଛି ପୁରୁଣା ରିପିଟ୍ ମଧ୍ୟ ହୋଇପାରନ୍ତି। କିନ୍ତୁ ପାର୍ଟି ସୁପ୍ରିମୋଙ୍କ ଏହି ହଠାତ୍ ନିଷ୍ପତ୍ତି ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନ ରେଡ୍ଡୀ ଗତ ଏପ୍ରିଲ ମାସରେ ନିଜର ସମସ୍ତ ମନ୍ତ୍ରୀଙ୍କୁ ସମୂହ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାପରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହୋଇଥିଲା। ଏବେ ନବୀନ ମଧ୍ୟ ଜଗନ ଷ୍ଟ୍ରୋକ୍ ମାରିଛନ୍ତି। ଏକାଥରକେ ସବୁ ମନ୍ତ୍ରୀଙ୍କ ଇସ୍ତଫା ଓଡ଼ିଶା ରାଜନୀତିରେ ପ୍ରଥମ ବୋଲି କୁହାଯାଉଛି। ତେବେ ନବାଗତ ତାଲିକାରେ କିଏ ରହିବେ ତାକୁ ନେଇ ସସ୍ପେନ୍ସ ଏବେ ବି ସସ୍ପେନ୍ସ ହୋଇ ରହିଛି। ଆସନ୍ତାକାଲି ପୂର୍ବାହ୍ନ 11:45 ସମୟରେ ନୂତନ ମନ୍ତ୍ରିମଣ୍ଡଳ ଶପଥ ନେବାର ସମ୍ଭାବନା ରହିଛି। ଏପ୍ରିଲ ମାସରେ ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ ମାଗିଥିଲେ, ଏଣୁ ବାସ୍ନା ମିଳିଥିଲା ଯେ କିଛି ଗୋଟେ ହେବାକୁ ଯାଉଛି। ଆଜି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।